ମମତାର ମୂଳ। ଗାଁଟିଏ ନିପଟ ମଫସଲ। ସେଠି ଦେଖିବାକୁ ମିଳେ କୁଚୁଟ ସାତଶିଆ ଲୁଗା ପିନ୍ଧା ଏକ ପାଗଳୀ, ଯାହାର କୌଣସି ପରିଚୟ କେହି ଜାଣନ୍ତିନି। ନୁଖୁରା ଅଲରା କେଶ କେଉଁଠି ମୁଠେ ମିଳିଲେ ଖାଏ, ନହେଲେ କୋଉ ଭୋକ ଉପାସରେ ବୁଲୁଥାଏ। ସେହି ଗାଁର ନରୀ ତିହାଡ଼ିଙ୍କ ଝିଅ ମାନି। ଗୋଟିଏ ଚାଉଳରେ ଗଢ଼ା ତିହାଡ଼ିଙ୍କ ପୂଜାପାଠ କରି ଯାହା ଦି ପଇସା ଆଣନ୍ତି, ସେଥିରୁ ଦୁଃଖେ ସୁଖେ ଚଳିଯାଆନ୍ତି। ଆଖପାଖ ଗାଁରେ ତାଙ୍କର ଭାରି ସୁନାମ ଥାଏ। ମାନି ଭଲ ପଢ଼ୁଥିବାରୁ ତାର ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ତିହାଡ଼ି ପ୍ରସ୍ତାବକୁ ଏଡ଼େଇ ଦେଇଥାନ୍ତି। ତାଙ୍କର ଇଚ୍ଛା ମାନି ଖୁବ୍ ପଢ଼ୁ ଏବଂ ଯୋଗ୍ୟ ହେଉ। ପାଗଳୀ ପ୍ରତି ମାନିର ଅହେତୁକ ମମତା। ଯେତେବେଳେ ପାଗଳୀ ମାନି ଘରକୁ ଯାଏ, ମାନି ତାକୁ କିଛି ନା କିଛି ଖାଦ୍ୟ ପଦାର୍ଥ ଦିଏ ଏବଂ ମିଠା କଥା କହେ। ତେଣୁ ମାନି ପ୍ରତି ପାଗଳୀର ଏକ ସ୍ୱତନ୍ତ୍ର ଆକର୍ଷଣ ଥାଏ। ପାଗଳୀର ବୟସ ଆନୁମାନିକ 30ରୁ 35। ବେଶଭୂଷାରେ ରୁଚି ନଥାଏ। ପିନ୍ଧିଥିବା ଲୁଗା ଖଣ୍ଡିକ ଠାଏ ଠାଏ ଚିରି ଯାଇଥାଏ। ଗୋଟିଏ ହାତରେ ମଇଳା ଗଣ୍ଠିଲି ଏବଂ ଆର ହାତରେ ବାଉଁଶ ବାଡ଼ି। କେହି ତାକୁ ରଗାଲେ ବାଡ଼ି ଉଠାଇ ମାରିବାକୁ ଗୋଡ଼ାଏ। ପାଗଳୀର ଅତୀତ ଇତିହାସ ସମ୍ପର୍କରେ ମାନି ବହୁତ କିଛି ଭାବେ। ହୁଏତ ପାଗଳୀ ଜଣଙ୍କ ସ୍ୱାମୀ ପରିତ୍ୟକ୍ତା କିମ୍ବା ପ୍ରେମିକର ଠକାମିର ଶିକାର ହୋଇଛି। ମାନି ପାଇଁ ପାଗଳୀ ଏକ ପ୍ରହେଳିକା। ତଥାପି ମଧ୍ୟ ପାଗଳୀ ଏବଂ ମାନି ମଧ୍ୟରେ ଏକ ଅଜଣା ମମତା ଗଢ଼ି ଉଠିଥାଏ। ମାନି ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ଟ୍ୟୁସନ୍ ହେବା ପାଇଁ ଗାଁଠାରୁ 2-3 କିଲୋମିଟର ଦୂରରେ ଥିବା ଶିକ୍ଷକଙ୍କ ପାଖକୁ ଯାଏ। ସନ୍ଧ୍ୟାରେ ଟ୍ୟୁସନ୍ ସାରି ଫେରୁ ଫେରୁ ବେଳେ ବେଳେ ରାତି ହୋଇଯାଏ। ତିହାଡ଼ିଙ୍କ ଗାଁ ମୁଣ୍ଡରେ ଯାଇ ଝିଅକୁ ଅପେକ୍ଷା କରିଥାନ୍ତି। ଅଭାବ ଅନଟନ ଯୋଗୁଁ ସାଇକେଲ ଖଣ୍ଡେ କରିବା ପାଇଁ ସମ୍ବଳ ନଥାଏ। ଗାଁ ମୁଣ୍ଡରେ ଅନେକ ବଗୁଲିଆ ବାତେରା ଟୋକା ବସି ଖଟି କରନ୍ତି। ସେମାନଙ୍କ ମଧ୍ୟରୁ ମଦନା ବୋଲି ଟୋକାର ମାନି ପ୍ରତି ଦୃଷ୍ଟି। ତିହାଡ଼ିଙ୍କୁ ହଠାତ୍ ଜ୍ୱର ହେବାରୁ ସେ ଆଉ ଝିଅକୁ ନେବା ଆଣିବା କରିପାରିଲେ ନାହିଁ। ଏହି ସୁଯୋଗରେ ମଦନା ମାନିର ପିଛା କଲା। ନିଛାଟିଆ ରାସ୍ତାରେ ମାନିକୁ ଇଆଡ଼ୁ ସିଆଡ଼ୁ କହି ଟଣାଉଟରା ଆରମ୍ଭ କରିଦେଲା। ନିଜକୁ ବଞ୍ଚାଇବା ପାଇଁ ମାନି ଅପ୍ରାଣ ଚେଷ୍ଟା ଚଳାଇଲା, କିନ୍ତୁ ମଦନାର ବଳ ଆଗରେ ସେ ଦୁର୍ବଳ ହୋଇପଡ଼ିଲା। ମାନିର ଅସହାୟତାର ସୁଯୋଗ ନେଇ ମଦନା ତାର ଆସୁରିକ ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରୁଥିଲା। ମାନି ବିକଳ ହୋଇ ଛାଡ଼ିଦେବା ପାଇଁ ଯେତେ ନେହୁରା ହେଲେ ମଧ୍ୟ କାମାନ୍ଦ ମଦନା ଶୁଣିବା ଅବସ୍ଥାରେ ନଥିଲା। ହଠାତ୍ ଏହି ସମୟରେ କେଉଁଆଡ଼େ ଥିଲା କେଜାଣି ପାଗଳୀ ବୁଡ଼ି ପଡ଼ିଲା। ମଦନା ଉପରେ ତାର ବାଉଁଶ ବାଡ଼ି ପ୍ରହାର କରିବାକୁ ଲାଗିଲା। ମଦନା ରାଗିଯାଇ ପାଗଳୀକୁ ଜୋରରେ ଠେଲିଦେଲା। ପାଗଳୀ ତଳେ ପଡ଼ିଗଲା ଓ ମୁଣ୍ଡରୁ ରକ୍ତ ଝରିଲା। ଘନ ଅନ୍ଧକାରରେ ମାନିର ଚିତ୍କାର ଶୂନ୍ୟରେ ମିଳେଇ ଯାଉଥାଏ। ରକ୍ତସ୍ନାତ ପାଗଳୀ ପୁଣି ପଛଆଡ଼ୁ ଆସି ତା ବାଉଁଶ ବାଡ଼ିରେ ବାରମ୍ବାର 3-4 ପାହାର ମଦନା ମୁଣ୍ଡରେ କଷିଦେଲା। ମଦନା ଲହୁଲୁହାଣ ହୋଇ ତଳେ ପଡ଼ି ଛଟପଟ ହେବାକୁ ଲାଗିଲା ଏବଂ କିଛି ସମୟ ପରେ ତାର ପ୍ରାଣବାୟୁ ଉଡ଼ିଗଲା। ମାନି ଭୟରେ ଜଡ଼ସଡ଼ ହୋଇ ଥରୁଥିଲା। ପାଗଳୀର ଉଗ୍ର ମହିଷା ମର୍ଦ୍ଦିନୀ ରୂପ ଦେଖି ମାନି ମନେ ମନେ ମା ଦୁର୍ଗାଙ୍କୁ ସ୍ମରଣ କରୁଥିଲା। ସମସ୍ତଙ୍କ ପାଇଁ ଅଲୋଡ଼ା ପାଗଳୀ ସେଦିନ ଅସହାୟା ମାନି ପାଇଁ ସାକ୍ଷାତ ରକ୍ଷଣାକର୍ତ୍ରୀ ଭାବେ ଉଭା ହୋଇଥିଲା।